ସମସ୍ତଙ୍କ ମୋର ପ୍ରଣାମ ମଣିଷର ବୁଦ୍ଧି ପରିସ୍ଥିତିର ପ୍ରଭାବରୁ ରକ୍ଷା ପାଇବାରେ ସକ୍ଷମ ଯଦିଓ ସେ ପ୍ରକୃତି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ସ୍ଥାପନ କରିବାରେ ସକ୍ଷମ ହୋଇନପାରନ୍ତି କିନ୍ତୁ ଏହା ମଧ୍ୟ ତାଙ୍କ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ସକ୍ଷମ ଏବଂ ସଫଳ ଅଟେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ପୁସ୍ତକ ନାମ ପ୍ରଜ୍ଞାବତର ସ୍ୱରୂପ ଏବଂ କ୍ରିୟାକଳାପ

किंतु सृष्टिकर्ता सृष्टि को एते सहज रे प्रलयर मुख को देई पारिबे नाही एही समय एक चमत्कार सदृश जहा द्वारा विनाशर गर्त रे पडूवा जगत गतिर सामान्य गामान्य परतनु रक्षा समय को ईश्वरंक अवतार अवतारली कुहा जाय ईश्वरंक सुंदर सृष्टीर एवं सौंदर्य अनन्य एवं अनुपम ଏହାର ପ୍ରଗତିର ଏକ ଇତିହାସ ରହିଛି ଯେଉଁଥିରେ ଯଥାଶୀଘ୍ର ନୂତନ ଅଧ୍ୟାୟ ଯୋଡ଼ାଯାଏ ପତନ ଏବଂ ପରାଜୟର ଉପଦାନ ଗୁଡ଼ିକ ସେମାନଙ୍କର କାର୍ଯ୍ୟ କରନ୍ତି ଏବଂ ଜୀବମାନଙ୍କୁ ଅଧିକ ଜାଗ୍ରତ କରିବାକୁ ପ୍ରେରଣା ଦିଅନ୍ତି ଅବତାର ପ୍ରକ୍ରିୟା କ'ଣ ଅବତାରର ପ୍ରକୃତି ଏବଂ ଉଦ୍ଦେଶ୍ୟ କ'ଣ ମହାନ ମଣିଷ କିଏ ଏବଂ ସେମାନଙ୍କର କର୍ତ୍ତବ୍ୟ କ'ଣ ଈଶ୍ୱରୀୟ ଉଦ୍ଦେଶ୍ୟ କିପରି ପୂରଣ କରିବେ ଈଶ୍ୱରୀୟ ସୃଷ୍ଟିର କେଉଁ ଅବତାର ଏହି ସମୟରେ ଘଟିବାକୁ ଯାଉଛି ଏହାର ଉଦ୍ଦେଶ୍ୟ ଏବଂ କାର୍ଯ୍ୟକ୍ରମ କ'ଣ ହେବ ଆମ ଜୀବନର ଭଲ ଏବଂ ଖରାପ ପରିସ୍ଥିତି ପାଇଁ କିଏ ଦାୟୀ ବ୍ୟକ୍ତିଗତ ଏବଂ ସାମାଜିକ କ୍ଷେତ୍ରରେ ବିଦ୍ୟମାନ ଥିବା ସମସ୍ୟାର ସମାଧାନ କିପରି ସମ୍ଭବ ଋତମ୍ଭରା ପ୍ରଜ୍ଞା କ'ଣ ଏହି ସମସ୍ତ ପ୍ରଶ୍ନର ଉତ୍ତର ନେଇ ଛପନ ପୃଷ୍ଠର ଏକ ଛୋଟ ପୁସ୍ତକ ଉପସ୍ଥାପିତ ହୋଇଛି ଯାହା ଆମକୁ କହିଥାଏ ଯେ ପୁରୁଷ ଯଥାକ୍ରମେ ପୁରୁଷ ପଶୁ ପୁରୁଷ କୀଟ ଏବଂ ପୁରୁଷ ପିସାଚ ହୋଇଯାଇଛି ଏବଂ ଅବନତିର ଗର୍ତ୍ତରେ ପଡ଼ୁଛି ମନୁଷ୍ୟର ଏହି ମନୋଭାବ ଏବଂ ଆଚରଣ କିପରି ଉଚ୍ଚ ହୋଇପାରିବ ତଥା ଜ୍ଞାନର ଆଗାମୀ ଯୁଗ କ'ଣ ହେବ ପୁସ୍ତକର କିଛି ସଦ୍ବାକ୍ୟ ଜ୍ଞାନ ବଳିଦାନର ଏକମାତ୍ର ବଳିଦାନ ହେଉଛି ସମୟର ଉପହାର ଏବଂ ଜାଗ୍ରତ ଆତ୍ମାମାନେ ସେହି ବଳିଦାନରେ ପଛରେ ରହିବେ ନାହିଁ ଲୋଭ ସଂଲଗ୍ନତା ଏବଂ ଅହଙ୍କାରର ଭୂତମାନେ ସାଧାରଣ ଲୋକଙ୍କୁ କୁକୁର ପରି ନଚାନ୍ତି ସଂଯମ ଏବଂ ଅନୁଶାସନ ଦ୍ୱାରା ଶରୀର ସୁସ୍ଥ ଏବଂ ଦୀର୍ଘାୟୁ ହୋଇଯାଏ ବୁଦ୍ଧିର ସର୍ବୋଚ୍ଚ ସ୍ତର ହେଉଛି ବିଚକ୍ଷଣତା ଏବଂ ବିବେକର ସର୍ବୋଚ୍ଚ ସଫଳତା ହେଉଛି ବିଶ୍ୱାସ ସ୍ଥିରତା ଆଗ୍ରହ ଏବଂ ପ୍ରୟାସର ଅଭାବ ହେଉଛି ବିଫଳତାର କାରଣ ଯଦି ଜଣେ ବୁଦ୍ଧିମାନ ଏବଂ ଦୁଷ୍ଟଲୋକ ଶକ୍ତିଶାଳୀ ସେ ଶୀଘ୍ର ବିନାଶର ଗର୍ତ୍ତରେ ପଡ଼ିବ ଅଯୋଗ୍ୟ ବ୍ୟକ୍ତିମାନେ ଉଚ୍ଚ ମାନ୍ୟତା ବଜାୟ ରଖିପାରନ୍ତି ନାହିଁ କିମ୍ବା ସଫଳତାକୁ ସୁରକ୍ଷିତ କରିପାରନ୍ତି ନାହିଁ ସାଧାରଣ ଲୋକମାନେ ସଂକୀର୍ଣ୍ଣ ସ୍ୱାର୍ଥପରତା ବାହାରେ ଚିନ୍ତା କରିବାକୁ ସକ୍ଷମ ନୁହନ୍ତି ସେମାନେ ନିକଟବର୍ତ୍ତୀ ଦେଖନ୍ତି ଦୂର ନୁହେଁ ତେଣୁ ଲୋଭ ସେମାନଙ୍କଠାରୁ ଛାଡ଼ି ନଥାଏ କିମ୍ବା ସାହସ ମଧ୍ୟ ଗ୍ରହଣ କରେ ନାହିଁ ପୁସ୍ତକର କିଛି ବିନ୍ଦୁ ଅଛି ପ୍ରଜ୍ଞାବତାର ସ୍ୱରୂପ ଏବଂ କାର୍ଯ୍ୟକଳାପ ବର୍ତ୍ତମାନର ଯୁଗର ଭୟାବହତା भयर चिकित्सा प्रजावतार र प्रकृति एवं पद्धति जाग्रत आत्मा म भूमिका विषय का। विषयले परमपूर्ज्य पण्डित श्रीरम शर्मा आचार्य जन भारतीय स्वतन्त्रता सेनानी सुधारक, महान गायत्री साधक एवं वैज्ञानिक आध्यात्मवाद र प्रणेता हेसह बत्तिस रु अधिक पुस्तक रचयिता अटा धन्यवाद